ଦେଖରେ ପିଲାମାନେ ବର୍ତ୍ତମାନ ଆପଣମାନ ପାଇଁ ନ୍ୟାସନାଲ ଫର୍ଟିଲାଇଜର କମ୍ପାନୀ ତରଫରୁ ବା ଏକ ସାର କମ୍ପାନୀରେ ଆପଣମାନଙ୍କର ନିଯୁକ୍ତି ରହିଛି ଭ୍ୟାରିୟସ୍ ନମ୍ବର ଅଫ୍ ଭ୍ୟାକେନ୍ସିରେ ଆପଣମାନଙ୍କୁ ନିଯୁକ୍ତି ଦିଆଯାଉଛି ଯେଉଁଥିପାଇଁ ଓଡ଼ିଶାର ପିଲାମାନେ ମଧ୍ୟ ଆବେଦନ କରିପାରିବେ ପ୍ରତ୍ୟେକ ଜିଲ୍ଲାର ପୁରୁଷ ମହିଳା ପ୍ରାର୍ଥୀମାନେ ଯେଉଁମାନେ ଏହାର ଏଲିଜିବିଲିଟି କଣ୍ଡିସନ୍ ଭିତରେ ବିଲଙ୍ଗସ୍ କରୁଛନ୍ତି ସମସ୍ତେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ତେବେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏହି ଜବ୍ର ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ୍ କରିବି ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରିବେ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରିବେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିବେ ଯାହାଦ୍ୱାରା କି ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଆମରି ଏହି ଚ୍ୟାନେଲ୍ ଜରିଆରେ ପାଇପାରିବେ ଏଥିସହିତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ୍ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିପାରିବେ ଏବଂ ଆମର ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଛନ୍ତି ଆମ ସହିତ ଜଏନ୍ କରିନେବେ ତେବେ ଚାଲନ୍ତୁ ସବୁଠାରୁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଏହାର ଅଫିସିଆଲି ନୋଟିଫିକେସନ୍ଟି ଦେଖାଇ ରଖୁଛି ତେବେ ରିକ୍ରୁଟମେଣ୍ଟ ଅପଡ଼େଟ୍ ଅନୁସାରେ ଏହା ହେଉଛି ନ୍ୟାସନାଲ ଫର୍ଟିଲାଇଜର ଲିମିଟେଡ୍ କମ୍ପାନୀର ଅଫିସିଆଲି ଅପଡ଼େଟ୍ ଯେଉଁଥିରେ କି PDF ରହିଛି ଯେଉଁଥିରେ କି ଡିଟେଲ୍ସ ଭ୍ୟାକେନ୍ସିର ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି ଆପଣମାନେ ଚାହିଁଲେ ସେଠାକୁ ଯାଇକି ଚେକ୍ କରିପାରିବେ ତେବେ ଚାଲନ୍ତୁ ଡିଟେଲ୍ସରେ ଜାଣିବା ତେବେ ଏଥିରେ ଯେଉଁ ନିଯୁକ୍ତି ଆପଣମାନଙ୍କର ରହୁଛି ନ୍ୟାସନାଲ ଫର୍ଟିଲାଇଜର କମ୍ପାନୀ ଦ୍ୱାରା ଆପଣମାନଙ୍କୁ ସିଧାସଳଖ ନିଯୁକ୍ତି ମ୍ୟାନେଜମେଣ୍ଟ ଟ୍ରେନିଂ ମାର୍କେଟିଂ ଏବଂ ମ୍ୟାନେଜମେଣ୍ଟ ଟ୍ରେନିଂ HR ପଦବୀରେ ଆପଣମାନଙ୍କୁ ନିଯୁକ୍ତି ମିଳୁଛି ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 24 ପଦବୀ ଯେଉଁଥିପାଇଁ ଆପଣମାନଙ୍କୁ ପର୍ ମନ୍ଥରେ 40,000 ଟଙ୍କାରୁ 1,40,000 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବାର ରହିଛି ତେବେ ଏଥିପାଇଁ ଆବଶ୍ୟକୀୟ ଇଲିଜିବିଲିଟି କଣ୍ଡିସନ୍ ଯାହାକି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କହିବାକୁ ଗଲେ ଯଦି ଗୋଟେ କ୍ୟାଣ୍ଡିଡେଟ୍ ଯେଉଁ ବିଲଙ୍ଗ୍ସ କରୁଛି ଏଜୁକେସନାଲ କ୍ୱାଲିଫିକେସନ୍ MSc ଏଗ୍ରିକଲଚରରେ କରିଥିବ ଆପ୍ଲାଏ କରିପାରିବ MBA କରିଥିଲେ ଆବେଦନ କରିପାରିବ ଡିଗ୍ରୀ କରିଥିବ ଯଦି ଆପ୍ଲାଏ କରିପାରିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ ତାହେଲେ ବି ଆପ୍ଲାଏ କରିପାରିବେ ତେବେ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ 18 ବର୍ଷରୁ 29 ବର୍ଷର ପ୍ରାର୍ଥୀମାନେ ଫର୍ମକୁ ଆପ୍ଲାଏ କରିପାରିବେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏହି ଫର୍ମକୁ ଆପ୍ଲାଏ କରିବାକୁ ଇଲିଜିବୁଲ୍ ଅଟନ୍ତି ତେବେ ମାନେ ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଆବେଦନ କଲାବେଳେ ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 700 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ କିନ୍ତୁ SC ST PWD ଏକ୍ସ ସର୍ଭିସ୍ ମ୍ୟାନ୍ ଡିପାର୍ଟମେଣ୍ଟରେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ ମାଗଣାରେ ଏହାକୁ ଆପ୍ଲାଏ କରିପାରିବେ ଅନଲାଇନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିକରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର ରହିବ ଯାହା ଆପଣମାନଙ୍କର ଅଫିସିଆଲି ନୋଟିଫିକେସନ୍ରେ ଲିଖିତ ଆକାରରେ ରହିଛି ତେବେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଅନୁରୋଧ କରିବି ଯେଉଁମାନେ ଏହି ଫର୍ମକୁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି 3 ନଭେମ୍ବର 2021ରୁ ଆରମ୍ଭ କରିକି 23 ନଭେମ୍ବର 2021 ମଧ୍ୟରେ ଏହି ଫର୍ମକୁ ଆପଣମାନେ ଆପ୍ଲାଏ କରିନିଅନ୍ତୁ ଏଠି ମୁଁ ଆପଣମାନଙ୍କୁ ଆମର ସାଇଟ୍ର ଲିଙ୍କ୍ ଦେଇଦେବି ଯାହାକି ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼୍ କରାଯାଇଛି ଆପଣମାନେ ସେଠି କ୍ଲିକ୍ କରିକି ଆମର ପେଜ୍କୁ ଆସିବେ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ପ୍ରୋଭାଇଡ଼୍ କରାଯାଇଛି ଯାହାକି ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେଖାଇ ରଖିଲି ସେହି ଅଫିସିଆଲ ନୋଟିଫିକେସନ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାର ଅଛି ଡିଟେଲ୍ସରେ କ୍ରାଇଟେରିଆ ସମ୍ପୂର୍ଣ୍ଣ ରୂପେ ପଢ଼ିବାର ଅଛି ତାପରେ ହିଁ ଫର୍ମଟିକୁ ଆପ୍ଲାଏ କରିବାର ଅଛି ଅଧିକ ଗଭର୍ଣ୍ଣମେଣ୍ଟ ଜବ୍ର ସୂଚନା ପାଇଁ ଯଦି ଆପଣମାନେ ଚିନ୍ତା କରୁଛନ୍ତି ଯେ ଆପଣମାନଙ୍କ ପାଖରେ ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପହଞ୍ଚିଯାଉ ବୋଲି ତାହେଲେ ନିଶ୍ଚିନ୍ତ ରୂପେ ଆପଣମାନେ ଆମର ଅଫିସିଆଲ ସାଇଟ୍କୁ ଭିଜିଟ୍ କରନ୍ତୁ www.naukri.in ଯାହା ମାଧ୍ୟମରେ କି ଆମେ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପ୍ରୋଭାଇଡ଼୍ କରିନେଉଛୁ ଏଥିସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଟେଲିଗ୍ରାମ୍ ଗ୍ରୁପ୍କୁ ଜଏନ୍ କରନ୍ତୁ ଯେଉଁଠାରେ କି ଜଏନ୍ କରିବା ଦ୍ୱାରା ପୂର୍ବରୁ ଦିଆଯାଇଥିବା ସମସ୍ତ ଅପଡ଼େଟ୍କୁ ଆପଣମାନେ ସେଠାରେ ପାଇପାରିବେ ସୋ ଫ୍ରେଣ୍ଡସ୍ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ସାର କମ୍ପାନୀ ବା ନ୍ୟାସନାଲ ଫର୍ଟିଲାଇଜର କମ୍ପାନୀ ତରଫରୁ ଆସିଥିବା ନିଯୁକ୍ତି ଭିତ୍ତିକ ସୂଚନା ଯାହାକି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନର ଏହି ଭିଡ଼ିଓରେ ସେୟାର କଲି ଆଶା କରୁଛି ଏହି ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ହଁ ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକ୍ର କୌଣସି ଗ୍ରୁପ୍ କିମ୍ବା ପେଜ୍ ମାଧ୍ୟମରେ ଦେଖୁଥିବେ ତାହେଲେ ନିଶ୍ଚିନ୍ତ ରୂପେ ଆମ ଗ୍ରୁପ୍କୁ ଜଏନ୍ କରନ୍ତୁ ପେଜ୍କୁ ଫଲୋ କରିନିଅନ୍ତୁ ଯାହାଦ୍ୱାରା କି ଆପଣମାନେ ହିଁ ବେନିଫିଟ୍ସ ପାଇପାରିବେ ଆଗାମୀ ଦିନମାନଙ୍କରେ ତ ଫ୍ରେଣ୍ଡସ୍ ବର୍ତ୍ତମାନ ତ ସମୟ ହୋଇଯାଇଛି ନେକ୍ସଟ ଏପିସୋଡ଼ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରାଯିବ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ନମସ୍କାର